ଅନ୍ୟାନ୍ୟ ଖବରକୁ ଯିବା। ସୁବର୍ଣ୍ଣପୁର ଉଲୁଣ୍ଡା ଥାନା ବେହେରାମାଳ ଗାଁରେ ଟ୍ରିପଲ ମର୍ଡର, ଦୁଇ ପରିବାର ମଧ୍ୟରେ ଘରୋଇ କଳହକୁ ନେଇ ହତ୍ୟାକାଣ୍ଡ ହୋଇଛି। ହତ୍ୟାରେ ବାପା, ଝିଅ ଓ ନାତୁଣୀର ମୃତ୍ୟୁ ହୋଇଛି। ମୃତକ ହେଲେ ବାପା ପ୍ରମୋଦ ଭୋଇ, ଝିଅ ବିଷ୍ଣୁପ୍ରିୟା ଭୋଇ ଓ ନାତୁଣୀ ବବିତା ଭୋଇ। ଘଟଣା ପରେ ଉଲୁଣ୍ଡା ଥାନାରେ ଅଭିଯୁକ୍ତ ନୀଳ ପ୍ରଧାନ ଆତ୍ମସମର୍ପଣ କରିଥିବା ବେଳେ ଅନ୍ୟ ଅଭିଯୁକ୍ତ ଅନନ୍ତ ପ୍ରଧାନ, ବିକ୍ରମ କୁଜୁର ଫେରାର ଅଛନ୍ତି। ମୃତଦେହ ପଡ଼ି ରହିଥିବା ବେଳେ ଘଟଣାସ୍ଥଳରେ ପୁଲିସ ପହଞ୍ଚି ଆରମ୍ଭ କରିଛି ତନାଘନା।